ଗୋବିନ୍ଦ ଓ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ମଧୁଚନ୍ଦ୍ରିକାର ବଡ଼ ପ୍ରମାଣ। ବିଧାନସଭା ଉତ୍ତର ଖୋଲିଲା ମହାଲିଙ୍ଗର ମହାଗୁମର। ମହାଲିଙ୍ଗ କଲେଜକୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ ଲକ୍ଷ ଲକ୍ଷର ଅନୁଦାନ। ଘରୋଇ କଲେଜକୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ ଅନୁଦାନର ନାହିଁ ବ୍ୟବସ୍ଥା। ଦିବ୍ୟ ପ୍ରତାପଙ୍କ ସୁପାରିଶରେ ଯାଇଥିଲା କି ଅନୁଦାନ? ଦିବ୍ୟଶଙ୍କର ବିଧାୟକ ହେବା ପରେ ଗୋବିନ୍ଦର ସୋନେବେ ସୁହାଗା, ପୁଣି ମମିତା ମର୍ଡର ଆଉ ମହାଲିଙ୍ଗ। ନଜର ପକାନ୍ତୁ ବିଧାନସଭା ଉତ୍ତର ଉପରେ। ପ୍ରଶ୍ନ କରିଥିଲେ ବିଜେପି ବିଧାୟକ ନାଉରୀ ନାୟକ। ପ୍ରଶ୍ନ ଥିଲା କଳାହାଣ୍ଡି ଜିଲ୍ଲାର ମହାଲିଙ୍ଗ କଲେଜ ଓ ସନ୍ସାଇନ୍ ସ୍କୁଲକୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ କେତେ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି? ମନ୍ତ୍ରୀ ପଦ୍ମନା ବେହେରାଙ୍କ ଉତ୍ତର ଖୋଲି ଦେଇଛି ଗୋବିନ୍ଦ ସାହୁର କଲେଜକୁ ସରକାରୀ ଅନୁକମ୍ପାର ବଡ଼ ଗୁମର। ମନ୍ତ୍ରୀଙ୍କ ଉତ୍ତର କହୁଛି ଘରୋଇ କଲେଜ ଓ ସ୍କୁଲକୁ ଅନୁଦାନ ପ୍ରଦାନକୁ ନେଇ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମାର୍ଗଦର୍ଶିକାରେ କିଛି ବ୍ୟବସ୍ଥା ନାହିଁ। ଆଉ ଇଏ ଦେଖନ୍ତୁ କିଭଳି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ମହାଲିଙ୍ଗ କଲେଜକୁ ଅଜାଡ଼ି ଦେଇଛି ଲକ୍ଷ ଲକ୍ଷ ଟଙ୍କାର ଅନୁଦାନ। 2012-2018 ମଧ୍ୟରେ ମହାଲିଙ୍ଗ କଲେଜକୁ ଆସିଛି ମୋଟ 1,10,65,000 ଟଙ୍କାର ଅନୁଦାନ। ବଡ଼ କଥା ହେଉଛି ଦିବ୍ୟଶଙ୍କର ମିଶ୍ର ବିଧାୟକ ହେବା ପରେ ଅର୍ଥାତ୍ 2014 ପରେ ଅନୁଦାନ ବଢ଼ିଛି। ଗୋବିନ୍ଦର ହୋଇଛି ସୋନେପେ ସୁହାଗା, କେତେବେଳେ କଲେଜ ବିଲ୍ଡିଂ ପାଇଁ ତ ଆଉ କେତେବେଳେ ହଷ୍ଟେଲ ବିଲ୍ଡିଂ ପାଇଁ, ପୁଣି କେତେବେଳେ କ୍ଲାସରୁମ୍ ନିର୍ମାଣ ପାଇଁ। ବିଭିନ୍ନ ସମୟରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଢାଳି ଦେଇଛି ଅନୁଦାନ, ଆଉ ଏହି ଅନୁଦାନ ବେଆଇନ। ମହାଲିଙ୍ଗ କଲେଜ ପରିସରରେ ହିଁ ଗୋବିନ୍ଦ ସାହୁର ସନ୍ସାଇନ୍ ସ୍କୁଲ। ଏହି ସ୍କୁଲର ପ୍ରିନ୍ସିପାଲ ଥିଲେ ମମିତା ମେହର। ମମିତାଙ୍କୁ ହତ୍ୟା କରି ପୋତି ଦେଇଥିଲେ ଦୁର୍ବୃତ୍ତ। ଏହି ଘଟଣାରେ ଗିରଫ ହୋଇଛି ଦିବ୍ୟଶଙ୍କରଙ୍କ ଖାସ ଗୋବିନ୍ଦ ସାହୁ। ବିବାଦଗ୍ରସ୍ତ ଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମନ୍ତ୍ରୀ ବାରମ୍ବାର କାହିଁକି ଆସୁଥିଲେ ଆଉ ତାଙ୍କର କଣ ସମ୍ପର୍କ ରହିଥିଲା? ଶାରୀରିକ ସମ୍ପର୍କ ରଖିବା ପାଇଁ ଆସୁଥିଲେ। ଦିବ୍ୟଶଙ୍କର ବି କଲେଜ ଉତ୍ସବରେ ସିଧାସଳଖ କହିଛନ୍ତି ସରକାରଙ୍କୁ ଯେତେବେଳେ ଯାହା ମାଗିଛୁ ମିଳିଛି। ବିଭିନ୍ନ ସମୟରେ କଲେଜକୁ ଯାଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା, ଜ୍ୟୋତି ପାଣିଗ୍ରାହୀ, ନିରଞ୍ଜନ ପୂଜାରୀ ପ୍ରମୁଖ। ପ୍ରତାପ ଦିବ୍ୟଶଙ୍କର ଓ ଗୋବିନ୍ଦଙ୍କୁ ପ୍ରଶଂସାରେ ପୋତି ବି ପକାଇଛନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ ଯଦି ଘରୋଇ କଲେଜକୁ ଅନୁଦାନ ବ୍ୟବସ୍ଥା ନାହିଁ, ତାହେଲେ ମହାଲିଙ୍ଗକୁ ଏତେ ଅନୁକମ୍ପା କାହିଁକି? କେମିତି ପରିଷଦ ଆଖି ବୁଝିଦେଲା? ଦିବ୍ୟଶଙ୍କର ଓ ପ୍ରତାପ ଜେନା ଅନୁଦାନ ପାଇଁ ଚାପ ପକାଇଥିଲେ କି? ସରକାରୀ ବାବୁ ବି ଏଥିରେ ସମ୍ପୃକ୍ତ କି? ଗୋବିନ୍ଦ ସାହୁ ପ୍ରତି କାହିଁକି ଏତେ ଦରଦ? ସୁରେନ୍ଦ୍ର ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।